ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଉପାୟଟିକୁ ସେୟାର କରୁଛି, ଏହା ଆପଣଙ୍କର ଏକ ଗୁପ୍ତ ଶକ୍ତି ସହ ଜଡ଼ିତ, ଯିଏକି ଆପଣଙ୍କର ଯେକୌଣସି ମଧ୍ୟ ବଡ଼ ସମସ୍ୟା ହଉ, ଯେଭଳି କି ଜମିବାଡ଼ି ସଂକ୍ରାନ୍ତୀୟ, ଥାନା କୋର୍ଟ କଚେରୀ ମାଲି ମୋକଦ୍ଦମା ସମ୍ବନ୍ଧୀୟ ଯେକୌଣସି ପ୍ରକାର ମଧ୍ୟ ବଡ଼ ସମସ୍ୟା ହଉ, ତାର ତୁରନ୍ତ ସମାଧାନ କରିଥାଏ ଏବଂ ଯେକୌଣସି ଏକ ବିଶେଷ ଇଚ୍ଛା ପୂର୍ତ୍ତି, ଯେଭଳି କି ଚାକିରି ବୃତ୍ତି କର୍ମନିଯୁକ୍ତିକୁ ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହବା, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର ହବା, ଏଭଳି କୌଣସି ବିଶେଷ ଇଚ୍ଛାର ମଧ୍ୟ ପୂର୍ତ୍ତି କରିଥାଏ। ଏହି ଗୁପ୍ତ ଶକ୍ତିଟି ଆପଣଙ୍କର ଅଷ୍ଟ ବେତାଳ ଅନ୍ତର୍ଗତ ଏବଂ ଜଳଦେବୀ, ଯିଏକି ମାତା ଲକ୍ଷ୍ମୀଙ୍କର ସ୍ୱୟଂ ସ୍ୱରୂପା, ତାଙ୍କ ସହ ସଂଶ୍ଳିଷ୍ଟ। ଏହି ଗୁପ୍ତ ଶକ୍ତିକୁ ପ୍ରାପ୍ତ କରିବା ପାଇଁ କୌଣସି ସେଭଳି ମନ୍ତ୍ରର ବିଧାନ ନାହିଁ। ଏକ ସୂକ୍ଷ୍ମ, ସରଳ ଏବଂ ବହୁ ପରୀକ୍ଷିତ ଉପାୟ, ଯାହାକୁ କି ଯଦି କୌଣସି ଭାଇ ଭଉଣୀ ତାଙ୍କର ସେଭଳି ଦୁଃଖ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ଯାହା ମଧ୍ୟ ଜୀବନରେ ହବାକୁ ଇଚ୍ଛା କରୁଛନ୍ତି ତାହା ଘଟି ପାରୁନାହିଁ, ଧନ ଧାନ୍ୟର ଅଭାବରେ ରହୁଛନ୍ତି, କର୍ମସଂସ୍ଥାନର ଅଭାବରେ ରହୁଛନ୍ତି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରୁ ଯଥେଷ୍ଟ ଲାଭବାନ ହେଉନାହାନ୍ତି, ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢୁଛନ୍ତି, ଯଦି ଭିଡ଼ିଓ ଉପରେ ଭରସା କରିକିରି ଏହି ଉପାୟଟିକୁ କରିବସନ୍ତି, ନିଶ୍ଚିତ ଭାବରେ ଏହି ଗୁପ୍ତ ଶକ୍ତିର ସେମାନେ ଅଶେଷ କରୁଣା ଲାଭ କରିବେ ଏବଂ ଏହି ଗୁପ୍ତ ଶକ୍ତିଟି ତାଙ୍କର ଆଢୁଆଳରେ ରହି ରହିକିରି ବର୍ଷ ତମାମ ସେମାନଙ୍କର ସମସ୍ତ ଅଭିଷ୍ଟକୁ ପୂର୍ଣ୍ଣ କରି ଚାଲିବ ଏବଂ ସମସ୍ତ ସମସ୍ୟାରୁ ଉଦ୍ଧାର କରି ଚାଲିବ। ଯେଉଁ ଭାଇ ଏବଂ ଭଉଣୀମାନଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଦୁନିଆରେ ଆଦୌ ବିଶ୍ୱାସ ନାହିଁ, କାରଣ ତନ୍ତ୍ରମନ୍ତ୍ର ଦୁନିଆରେ ସେଭଳି ସଫଳତା ପ୍ରାପ୍ତ କରିବା ପାଇଁ ହେଲେ ସେଭଳି ଶୁଦ୍ଧ ମନ୍ତ୍ରୋକ୍ତ ଉଚ୍ଚାରଣ କରିବା ପାଇଁ ହୋଇଥାଏ, ଶୁଦ୍ଧ କାୟ ମନୋବାକ୍ୟକୁ ବଜେଇ ରଖିବା ପାଇଁ ହୋଇଥାଏ, ଯାହାକି ବହୁତ ଗୁଡ଼ିଏ ଭାଇ ଭଉଣୀ ପାଖରେ ଏ ସମସ୍ତ ଅଭାବ ଥିବା ହେତୁରୁ ସେମାନେ ତନ୍ତ୍ରମନ୍ତ୍ରକୁ ବିଶ୍ୱାସ କରିପାରନ୍ତି ନାହିଁ। ଅତେବେ ସେଇମାନେ ଯଦି ସର୍ବପ୍ରଥମେ ଏହି ସହଜ ସରଳ ଉପାୟଟିକୁ ଅବଲମ୍ବନ କରନ୍ତି, ଯେଉଁଥିରେ କି କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ, ମାତ୍ର ଏକ ଗୁପ୍ତ ଅଦୃଶ୍ୟ ଶକ୍ତିର ସମ୍ପୂର୍ଣ୍ଣ ସାହାଯ୍ୟ ମିଳିଥାଏ, ସେମାନେ ଏହାକୁ ସର୍ବାଧ୍ୟ ପ୍ରୟୋଗ କରନ୍ତୁ। ଜୀବନରେ ଯାହା ମଧ୍ୟ ଅଭାବ ଅସୁବିଧା ଏବଂ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ତୁରନ୍ତ ସମାଧାନ କରନ୍ତୁ। ତେବେ ଏହି ସୁନ୍ଦର ଉପସ୍ଥାପନଟିକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲକୁ ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଗୁପ୍ତ ଶକ୍ତି, ଯାହାକି ଆପଣଙ୍କର ଅଷ୍ଟ ବେତାଳ ଅନ୍ତର୍ଗତ ଏବଂ ଜଳଦେବୀ, ଯିଏକି ମାତା ଲକ୍ଷ୍ମୀଙ୍କର ସ୍ୱୟଂ ସ୍ୱରୂପା, ତାଙ୍କର କିଭଳି ଆପଣ ସାରା ବର୍ଷ ସାହଚର୍ଯ୍ୟ ଲାଭ କରିକିରି ଯେକୌଣସି ବଡ଼ ସମସ୍ୟାରୁ ଉଦ୍ଧାର ପାଇପାରିବେ ଏବଂ ଯେକୌଣସି ଏକ ବଡ଼ ଆଶା, ଇଚ୍ଛା, ସ୍ୱପ୍ନ, କାମନା, ଯାହାକି ଆପଣଙ୍କର ବର୍ଷ ବର୍ଷ ଧରିକି ରହିଆସିଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା କିଭଳି ଆପଣ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ଏହି ଉପାୟଟିର ସଫଳ ସମ୍ପାଦନ ନିମନ୍ତେ ଯେଉଁ ସାମଗ୍ରୀର ଆବଶ୍ୟକତା ଏଇଭଳି। ପ୍ରାଥମିକ ଭାବରେ ଆପଣଙ୍କର ଗୋଟିଏ କ୍ଷୁଦ୍ର ମାଠିଆକୁ ସଂଗ୍ରହ କରିବେ ପାଖରେ ଥିବା ମାର୍କେଟରୁ ଏବଂ ସେ ମାଠିଆର ଘୋଡ଼ଣୀ ମଧ୍ୟ ସାଙ୍ଗରେ ନେଇକି ଆସିଥିବେ। ଏ ହେଲା ପ୍ରାଥମିକ ସାମଗ୍ରୀ। ଏବଂ ସେଇ ମାଠିଆ ଭିତରେ ଆପଣମାନେ ନିଜର ଦକ୍ଷିଣ ହସ୍ତ ମୁଠାରେ ଅକ୍ଷତ ଅରୁଆ ଚାଉଳରୁ ମୁଠାଏ ରଖିବେ ଏବଂ କଳା ବିରିରୁ ମୁଠାଏ ରଖିବେ ଏବଂ 16 ଖଣ୍ଡ ହଳଦୀ ଗଣ୍ଠି, ଯାହାକି ଖଣ୍ଡ ହଳଦୀ ବୋଲି କୁହାଯାଏ, ଯାହାକି କୌଣସି ଖଣ୍ଡିଆ ଖାବରା ହୋଇନଥିବ, ଏଇଭଳି 16 ଗୋଟି ଖଣ୍ଡ ହଳଦୀ ସେଇ ମାଠିଆ ଭିତରେ ରଖିବେ। ଏତିକ ଆପଣ ମାଠିଆ ଭିତରେ ରଖି ସାରିଲା ପରେ ତା ଉପରେ ଏଇ ଢାଙ୍କୁଣୀଟି ଦେଇକରି ସମ୍ପୂର୍ଣ୍ଣ ଭାବରେ ଜରି ସହ ଟାଇଟ୍ କରିନେବେ, ଯେଭଳିକି ତା ଭିତରକୁ କୌଣସି ଜିନିଷ ଆଉ ପ୍ରବେଶ କରିପାରିବ ନାହିଁ। ତେବେ ଏହି କ୍ରିୟାଟିକୁ ଯେକୌଣସି ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ କିମ୍ବା କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ହେଉ, ଆପଣଙ୍କର ମାସକର 2 ଗୋଟି ପକ୍ଷ ଥାଏ। ଗୋଟେ ହେଉଛି ଆପଣଙ୍କର ଜହ୍ନ ବଢ଼ି ବଢ଼ି ଯେତେବେଳେ ପୂର୍ଣ୍ଣିମା ଆଡ଼କୁ ଯାଉଥାଏ, ତାହା ହେଉଛି ଶୁକ୍ଳ ପକ୍ଷ, ଏବଂ ଆଉ ଗୋଟେ ହେଉଛି ଜହ୍ନ କ୍ଷୟ ହୋଇକରି ଯେତେବେଳେ ସମ୍ପୂର୍ଣ୍ଣ ଅନ୍ଧକାର ଅମାବାସ୍ୟା ଆଡ଼କୁ ଯାଉଥାଏ, ତାହା ହିଁ ଆପଣଙ୍କର କୃଷ୍ଣ ପକ୍ଷ। ସେଇ କୃଷ୍ଣ ପକ୍ଷ ଯେଉଁ 15 ଦିନ, ତା ଭିତରେ ଯେଉଁ ଅଷ୍ଟମୀ ତିଥି ପଡ଼ୁଛି ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ, ସେଇ ଅଷ୍ଟମୀ ତିଥି ହେଉଛି ଆପଣଙ୍କର କୃଷ୍ଣ ଅଷ୍ଟମୀ ତିଥି। ତେଣୁକରି ଆପଣମାନେ ଏହାକୁ କୃଷ୍ଣ ଅଷ୍ଟମୀ ତିଥିରେ ପ୍ରୟୋଗ କରିପାରିବେ କିମ୍ବା ଅମାବାସ୍ୟାରେ ପ୍ରୟୋଗ କରିପାରିବେ ଅଥବା ମାସକର ଯେକୌଣସି ସଂକ୍ରାନ୍ତିରେ ପ୍ରୟୋଗ କରିପାରିବେ। ତେବେ ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ କିମ୍ବା କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ହେଉ, ତାର ପ୍ରଭାତ ସମୟରୁ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଆପଣ ଏଇ ମାଠିଆଟିରେ ଏଇଭଳି ସାମଗ୍ରୀକୁ ରଖନ୍ତୁ, ଯାହାଟା ମୁଁ କହିଲି। ଆପଣଙ୍କ ଦକ୍ଷିଣ ହସ୍ତ ମୁଠାରେ ଅକ୍ଷତ ଅରୁଆ ଚାଉଳରୁ ମୁଠାଏ, କଳା ବିରିରୁ ମୁଠାଏ ଏବଂ 16 ଗୋଟି ହଳଦୀ ଗଣ୍ଠି, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, ତାକୁ ତା ଦେହରେ ଆପଣ ରଖିଲେ ଏବଂ ମାଠିଆଟିରୁ ଆପଣମାନେ ଘୋଡ଼ଣୀ ବନ୍ଦ କରିକିରି ଏଭଳି ଭାବରେ ତାକୁ ଟାଇଟ୍ କରିଦେବେ, ଯେଭଳିକି ତା ଭିତରୁ କିଛି ପ୍ରବେଶ ନ କରିପାରିବ। ଏ ସମସ୍ତ ଜିନିଷକୁ ଆପଣମାନେ ପ୍ରଭାତ ସମୟରେ କରିକିରି ତାକୁ ସୂର୍ଯ୍ୟ ସ୍ନାତ ଗୋଟେ ଘଣ୍ଟା ପାଇଁ କରିବେ ଏବଂ ସେଇଦିନର ରାତ୍ର ସମୟରେ, ଅର୍ଥାତ୍ ଆପଣଙ୍କ ରାତ୍ର 8ଟାରୁ 11ଟା ମଧ୍ୟରେ ଆପଣମାନେ ଏଇ ମାଠିଆଟିକୁ ଧରିକିରି ପାଖରେ ଯେକୌଣସି ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାର ହେଉ, ଯାହା ମଧ୍ୟ ପାଣି ବହିଯାଉଥିବ, ଏହି ସ୍ଥାନକୁ ଯିବେ ଏବଂ ତା'ର କୂଳରେ ଆପଣ ଏଇ ମାଠିଆଟିକୁ କୌଣସି ଭାରି ପଥର ସହାୟତାରେ କୂଳରେ ଥିବା ପାଣି ଭିତରେ ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଡୁବେଇ ଦେବେ। ସେଇ ପାଖରେ କିନା ଆପଣ ଧୂପ ଦୀପ ନୈବେଦ୍ୟ ପୂଜାର୍ଚ୍ଚନା କରିବେ, ଅର୍ଥାତ୍ 7 ଗୋଟି ଦୀପ ପ୍ରଦାନ କରିବେ, 7 ପ୍ରକାର ମିଠା ପ୍ରଦାନ କରିବେ ଏବଂ 7 ପ୍ରକାର ଫୁଲ ପ୍ରଦାନ କରିକିରି 7 ଗୋଟି ଧୂପବତୀ ଆପଣ ସେଠି ଜଳାଇ ଦେବେ। ଏବଂ ସେଠି ଜଳଦେବୀ ଯିଏକି ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପା, ତାଙ୍କୁ ଆପଣ ସେଠି ଅନୁରୋଧ କରିବେ ଯେ ମୋର ଏଇ ସମସ୍ୟା ଚାଲିଛି, ମୁଁ ତା'ର ତୁରନ୍ତ ସମାଧାନ ଚାହୁଁଛି, କିମ୍ବା ଏଇ ମୋର ବିଶେଷ ଆଶା ଇଚ୍ଛା ପୂର୍ତ୍ତି ରହୁଛି ଯାହାକୁ କି ମୁଁ ଶୀଘ୍ର ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛି। ଆପଣଙ୍କର ଯାହା ମଧ୍ୟ ସମସ୍ୟା ହେଉ, ଯାହା ମଧ୍ୟ ଇଚ୍ଛା ହେଉ, ତାକୁ ସେଇଠି ଆପଣମାନେ ବ୍ୟକ୍ତ କରିବେ ଏବଂ ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। ଏବଂ ତା ପରଦିନ ସକାଳୁ ଆପଣ ଦାନ୍ତ ନ ଘଷିକିରି, କାହାକୁ କିଛି ନ କହିକିରି, ଚପଲ ନ ମାରିକିରି ସୂର୍ଯ୍ୟୋଦୟର ପୂର୍ବରୁ ଆପଣମାନେ ସେଇ ଜାଗାକୁ ଯିବେ ଯେଉଁ ଜାଗାରେ ଆପଣମାନେ ପୂର୍ବ ରାତ୍ରିରେ କ୍ରିୟାଟିକୁ କରିଥିଲେ। ସେଠାରେ ଆପଣମାନେ ପହଞ୍ଚିକିରି ସେଇ ଯେଉଁ ମାଠିଆଟିକୁ ଆପଣମାନେ ପାଣି ଭିତରେ ପଥର ସହାୟତାରେ ଡୁବେଇଛନ୍ତି, ସେଇ ପାଣି ଭିତରୁ ମାଠିଆଟିକୁ କାଢ଼ିବେ। କାଢ଼ିକିରି ତାର ଢାଙ୍କୁଣୀଟିକୁ ବାହାର କରିକିରି ତା ଭିତରୁ ଆପଣମାନେ ଅଳ୍ପ କିଛି କଳା ବିରି ମିଶା ଚାଉଳକୁ ସଂଗ୍ରହ କରିବେ ଏବଂ 5 ଗୋଟି ହଳଦୀ ଖଣ୍ଡିକୁ ସଂଗ୍ରହ କରିବେ। ଏତିକୁ ଆପଣ ସଂଗ୍ରହ କରିସାରିଲା ପରେ ଅବଶିଷ୍ଟ ଯାହା ରହିଲା ତାକୁ ଆପଣ ସେଇ ପାଣିରେ ଭସେଇ ଦେବେ ଏବଂ ପୂର୍ବପରି ମଧ୍ୟ ଏ କର୍ମ କରିବା ପୂର୍ବରୁ ଧୂପ ଦୀପ ନୈବେଦ୍ୟ ଦେଇକରି ପୂଜାର୍ଚ୍ଚନା କରିଥିବେ ଏବଂ ଆପଣଙ୍କର ଗୁହାରିକୁ ମାତା ଲକ୍ଷ୍ମୀ ଯିଏକି ଜଳଦେବୀ ତାଙ୍କୁ ଜଣେଇଥିବେ। ଏ ସମସ୍ତ କ୍ରିୟା କରିକି ଆପଣ ଚୁପଚାପ ସେଠୁ ପ୍ରତ୍ୟାବର୍ତ୍ତନ କରିବେ। ସାଙ୍ଗରେ ଆପଣ ଏଇ କଳା ବିରି ମିଶା କିଛି ଅରୁଆ ଚାଉଳ ଏବଂ 5 ଗୋଟି ହଳଦୀ ଖଣ୍ଡି ଯାହା ଆପଣ ସେ ମାଠିଆରୁ ସଂଗ୍ରହ କରିଥିଲେ ତାକୁ ଚୁପଚାପ ଗୃହକୁ ନେଇକି ଆସିବେ ଏବଂ ତାକୁ ଏକ ଧଳା କପଡ଼ାରେ ରଖିକିରି ତା ଉପରେ ସ୍ୱସ୍ତିକ ଚିହ୍ନକୁ ଆପଣମାନେ ଲାଲ କୁଙ୍କୁମରେ ଅଙ୍କନ କରିକିରି ଆପଣଙ୍କର ଯେଉଁଠି ଧନ ବାକ୍ସ ଅଛି, ତିଜୋରି ବାକ୍ସ ଅଛି, ଯେଉଁଠି ପଇସା ପତ୍ର ରଖନ୍ତି ସେଠାରେ ରଖିକି ନିୟମିତ ପୂଜାର୍ଚ୍ଚନା କରିବେ, କିମ୍ବା ଆପଣମାନେ ଏହାକୁ ନେଇକି ଦୋକାନର କ୍ୟାସ୍ ବକ୍ସ, ଅଫିସର କ୍ୟାସ୍ ବକ୍ସରେ ମଧ୍ୟ ରଖିପାରନ୍ତି। ଏଇଭଳି ଭାବରେ ଆପଣ ଏଇ କ୍ରିୟାଟିକୁ ମାତ୍ର ଗୋଟେ ଥର କରନ୍ତୁ। ଧ୍ରୁବ ସତ୍ୟ, ଏ ପ୍ରୟୋଗଟି ଆଜି ପର୍ଯ୍ୟନ୍ତ କଦାପି ବିଫଳ ହୋଇନାହିଁ। ଯେତେ ବଡ଼ ସମସ୍ୟା ହେଇଥାଉ ନିମିଷକରେ ସମାଧାନ ହୋଇଛି, କିମ୍ବା ଯେତେ ବଡ଼ ଇଚ୍ଛାର ପରିପୂର୍ଣ୍ଣତା ପାଇଁ ହେଇଥାଉ ତା ଶୀଘ୍ର ପରିପୂର୍ଣ୍ଣ ହୋଇଛି। ହୁଏତ ସର୍ଟ ଟର୍ମର ଇଚ୍ଛା ହେଲେ ସାଙ୍ଗେ ସାଙ୍ଗେ ପୂରଣ ହୋଇଛି, ଲଙ୍ଗ୍ ଟର୍ମ ଇଚ୍ଛା ପାଇଁ କିଛି ଦିନ ଲାଗିଛି ଏବଂ ସେ ଲଙ୍ଗ୍ ଟର୍ମ ଇଚ୍ଛାର ପରିପୂର୍ଣ୍ଣତା ହେବାର ସମସ୍ତ ପ୍ରାରମ୍ଭିକତା ସେଇ ଦିନଠାରୁ ହିଁ ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କୁ ସୂଚନା ହେବ ଯେ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେବା ପାଇଁ ଯାଉଛି, ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ପ୍ରଦାନ କରିବ। କ୍ରିୟାଟିକୁ ଆପଣମାନେ କରନ୍ତୁ ଏବଂ କିଭଳି ସଫଳତା ପ୍ରାପ୍ତ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କର କଲ୍ୟାଣ ସାଧନ କରିବ, ଆପଣଙ୍କର ସ୍ୱୟଂ କଲ୍ୟାଣ ସାଧନ ହୋଇଯିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।